ଡାକି ଏ ମଡ଼ା ମଠ ମିଟିମି ନବୀନ କ'ଣ ଡାକିଥିଲା ହଁ କିଏ ଆଣିଛି କ'ଣ ପାଇଁ ସକାଳୁ ଆଇଲୁ ଖାଇବାକୁ ଭାତ ଡାଲି ସକାଳୁ ତ ଆଇଛୁ ପାଣି ବୋତଲ ଗୋଟେ ବି ଦଉନାହାନ୍ତି ଆମେ ଛିଡ଼ା ହେଇଛୁ ହଁ ମାଆକୁ ସମ୍ମାନ ଦଉଛନ୍ତି ନା ଡିମ୍ବ ଦଉଛନ୍ତି ଲୋକ ଭାଇ ଆମେ ପତର ଧରି ବସିଛୁ 3 ଘଣ୍ଟା ହେଲାଣି ପ୍ରୋଗ୍ରାମ କ'ଣ ମିଟିଂ ହଉଥିଲା ପ୍ରୋଗ୍ରାମ ହେଇଥିଲା ଆସିଥିଲୁ ସେ କ'ଣ ତା ନା କ'ଣ କହିଲେ ଶଶିଭୂଷଣ ଆସିବେ ମିଟିଂ ହବ ଆଉ ଆପଣ ନିରାକାର ମାଙ୍କୁ ଡାକିଥିଲେ କାଉନସିଲର 5 ନମ୍ବର ୱାର୍ଡର ହଁ ଅସୁବିଧା ଖାଇବା ପିଇବା ଅସୁବିଧା ସବୁ 5 ନମ୍ବର ୱାର୍ଡର ବିଜେଡ଼ିର ଖାଇବା ପିଇବା ତ ସବୁ ଅସୁବିଧା ଦେଖୁଛନ୍ତି ଆପଣ ମୁଁ ଆଉ କହିବି କ'ଣ କୋଉଠି ଠିକ୍ ଠାକ୍ ଯାଏ ଆମେ ପତର ଧରି 3 ଘଣ୍ଟା ହେଲା ଠିଆ ହେଇଛୁ ଅସୁବିଧା ଏ ଭାତ ପତ୍ର ଖଟା ଧରି ଠିଆ ହେଇଛୁ ଆଉ କ'ଣ ପେଲା ଠେଲା ଚକଟା ଯାଇ ଧରି ଚାଲିଛି ଆଉ କ'ଣ କ'ଣ ହେଇଥିଲା କ'ଣ ସିଏ ଗୋଟେ ମନ୍ଦିର ଭିତରେ ଜାଗା ଥିଲା ଯଦି କିଛି କିଛି ଲୋକଙ୍କୁ ଡାକି ମନ୍ଦିରରେ ଖାଇବାକୁ ଆଗ ଆଗ ଦେଇଥାନ୍ତେ ଠିକ୍ ହେଇଥାନ୍ତା ଆଉ କ'ଣ ଆମେ ସବୁ ଭିକାରୀଙ୍କ ଭଳିଆ ବସି ଖାଉଛୁ ଖାଇବୁ ବି ତ ଖାଇଲେ ତ ହେଇଥାନ୍ତା କାଇଁ ସମ୍ମାନ ପାଇଁ ଏଇଭଳିଆ ଦିଆହଉଛି ଆଉ କ'ଣ ମାଆ ମାନଙ୍କୁ ଏଇଭଳିଆ ସମ୍ମାନ ଦିଆହଉଛି ରାସ୍ତା ଉପରେ ବସେଇକି ହଁ ନା ନା ଆମେ ଜମା ସନ୍ତୁଷ୍ଟ ନା ଆମେ ଏମିତିଆ ମିଟିଂ ଆଉ କୋଉଠିକି ଯିବୁନୁ